हेलो फ्रेंड्स, नमस्कार। आपमन को सर्वप्रथमे स्वागत करुच्ची आमर चैनल रे। फ्रेंड्स, वर्तमान रा सबुठ बड़ अपडेट आपण मन पई नै आसी स्टाफ सिलेक्शन कमिशन ऑफ इंडिया तरफ रु आपण मन कर मार्च मास 22 तारिख रे एक ऑफिशियल नोटिफिकेशन अनाउंसमेंट करा जाई छी, जोथरे की नोटिफिकेशन टी रही छी मल्टीटास्किंग स्टाफ एवं हाबिलदार रो पोस्ट रो नियुक्ति लागी। तबे एथिरे आपण मन कर जो वैकेंसी डिटेल्स मेंशन करा जाई छी सेटा केवल हाबिलदार पोस्ट पे मेंशन करा जाई छी। मल्टीटास्किंग स्टाफ रो जो वैकेंसी अपडेट रही छी सेटा वर्तमान सुधा रिवील करा जाई नाही। आगामी दिन मन करे आपण मन को एहर सटीक सूचना मिलि जिवो। किंतु वर्तमान समय रे जो हाबिलदार पोस्ट रो रिक्रूटमेंट आसी छी जोथरे की 3603 पोस्ट रो वैकेंसी रही छी, जोति पे केवल दशम पास आवश्यक करुच्ची। तबे निश्चित रूपे जो मैंने दशम पास एवं इलिजिबिलिटी कंडीशन भितर बिलंगस करसन निवेदन करी दयाक फॉर्म टी अप्लाई करंतु। ओडिशार प्रत्येक जिलार भाई भौनी माने एहाकु निश्चित रूपे आवेदन करिपरिबे। तबे ऑफिशियल साइट को विजिट करंतु, डिटेल्स रे नोटिफिकेशन टी डाउनलोड करंतु, पढ़ंतु, बुझंतु, तापर अप्लाई करंतु। मु ए वीडियो माध्यम रे आपन मानकु एही जॉब रो संपूर्ण अपडेट देबी, तेणुकर आपण वीडियो को शेष जाए देखा मिले। आपण जानपरेंगे ए जो रिक्रुटमेंट रेव पदवी आपण मानी बेटर रोथे आप्लाय करेंगे, कौन रही इलिजिबिलिटी कंडीशन कौन रही, बयस सीमा किपर आवेदन करेंगे, फिजिकाली फिटनेस कौन रहा आवश्यक रही, आपण मान रिटन एग्जाम कौन रु केर्यंत आप्लाय करेंगे, सिलेबस कौन रहा है से विषय जानापी वीडियो टी सर्वप्रथमे शेष जाए व्वाच करूँ, जहाद्वारा आपण मैंने सविशेष तथ्य यही वीडियो माध्यम रे पाई परबे। ते फ्रेंड्स, देरी न करी आमे वीडियो को जीबा डिटेल्स रे जानिबा, किंतु ता पूर्व आपण छोटिया अनुरोध टी करी भी। जदि आपण मैंने ए पर्यंत आमर चैनल को सब्सक्राइब करनांती ताले दयाकरी चैनल को सब्सक्राइब करंतु। आगामी दिन मानकरे लेटेस्ट जॉब अपडेट आपण मैंने टाइम टू टाइम पाई परबे, तेणुकरी आमको सब्सक्राइब करंतु। एथि सहित वीडियो रो डिस्क्रिप्शन रे आपण मानको आमो टेलीग्राम चैनल रो लिंक मिलि जिवो, जोटि क्लिक करके आपण माने आमो टेलीग्राम चैनल को जॉइन कर परबे। एवं सेथि आमे टाइम टू टाइम डिटेल्स अपडेट सर्वप्रथम अपडेट दउछु, जदि आपण मान जॉइन करनाति ताले सेठाने मध्य जॉइन करंतु। तबे चालंतु डिटेल्स रे जानिबा एही जॉब रो संपूर्ण अपडेट। किंतु प्रथमे जानि रखंतु ए जॉब को अप्लाई करबा कोले आपण मानको 22/3/2022 परठु आवेदन करिपरिबे, जहाँ कि वर्तमान आरंभ हो सारी एहा 30/4/2022 पर्यंत चालू रहिबो। तेबे एहार लास्ट डेट जो रही पेमेंट डिपोजिट करिबार, जहाँ कि 2/5/2022 रखा जाइछि। तेबे जदि आपण माने ऑनलाइन रे फॉर्म को सबमिशन कर देथिबे, किंतु आपण मानकर माने रजिस्ट्रेशन कर देथिबे, ताहाले आपण माने 2/5/2022 पर्यंत फॉर्म टी को अप्लाई कर परिबे। किंतु 30/4/2022 पूर्व आपण मानकु फॉर्म टी को रजिस्ट्रेशन करिबार अछि। जदि कर देथिबे ताहाले टोटल फॉर्म टी 2/5/2022 पूर्व आपण माने पकई पारे। तेज एटे डिटेल्स इनफर्मेसन रही हूँ ऑफिशियली नोटिफिकेशन, मुझे आपण मानक नजर पकई दूसरी सही ऑफिशियली नोटिफिकेशन उपर जो टोटल क्राइटेरिया रही आपर एग्जाम सेंटर के स्थान रोज राज्य के स्थान में आपर एग्जाम सेंटर रोज संपूर्ण डिटेल्स रही कौ विभाग मार्क एग्जाम आस विषय भी डिटेल्स रही आपण मान पूरा टोटल फॉर्म फिलअप प्रोसीजर भी ए बतई दि जाए। तबे चलंतु देरी नक सीधा सड़क आम नजर पकड़ रिक्रुटमेंट प्रोसेस उपरे। तबे देखो फ्रेंड्स, मुझे संपूर्ण रूपे जणाइ रखुची। प्रथम जान रखु फ्रेंड्स, ये जो रिक्रुटमेंट आसी टोटल मल्टीटास्किंग स्टाफ एवं हाबिलदार पोस्ट पाई, किंतु एठी केवल हाबिलदार पोस्ट रिक्रुटमेंट जो पोस्ट वैकेंसीटा मेंशन करा जाइछि। आपण मानू कहि रखिबी ए मल्टीटास्किंग स्टाफ बा एमटीएस रो जो वैकेंसी रही थाए प्रतिवर्ष 8,000 रु 10,000 पाखापाखी रही थाए। तेबे आपण माने सियोर होइ जंतु आपण मानकर वर्तमान सुधा एहार जो वैकेंसी अपडेट आसीनी आसीगले मु आपण मानकु निहत रूपे जणै रखिबी आगामी दिन मानकरे। तेबे टोटल उपर आपण मानकर 12,000 रु 13,000 पाखापाखी पदवी रहिबो एही रिक्रुटमेंट प्रोसेस रे। केवल हाबिलदार पदवी लगी जदि 3603 पोस्ट आसी तो निश्चित रूप में कहपरि 8,000 रु 10,000 भितर आपर मल्टीटास्किंग स्टाफ वैकेंसी देखा मिले। ये आपर सालरी पीडीएफ जहाँ रही नोटिफिकेशन जहाँ रही ऑफिशियली सूचना अनुसार मिली 21,000 बेसिक सालरी रही है, जो थी कि आपण मूँ रिक्रुटमेंट पाइला दरमा मिल। तेबे एठी देखिबा को रही आपण मानको गोटे कथा जोटा कि आपण मानपाई इम्पोर्टेंट रहिबो, जदि मैट्रिकुलेसन माने दशम पास कर ठीक अच्छे,
ଯଦି ଦଶମ ପାସ୍ କରିଛନ୍ତି ବା ମାଟ୍ରିକୁଲେସନ୍ କମ୍ପ୍ଲିଟ୍ କରିଛନ୍ତି ତାହେଲେ ନିଶ୍ଚିନ୍ତ ରୂପେ ଫର୍ମକୁ ଆବେଦନ କରନ୍ତୁ। ଓଡ଼ିଶା ପ୍ରତ୍ୟେକ ଭାଇ ଓ ଭଉଣୀମାନେ ଯେଉଁମାନେ କି ଏଲିଜିବିଲିଟି କଣ୍ଡିସନ୍ ଭିତରେ ଯାଉଛନ୍ତି ନିଶ୍ଚିନ୍ତ ରୂପେ ଆବେଦନ କରନ୍ତୁ। ଏଥିରେ ବୟସ ସୀମା 1/1/2022 ସୁଦ୍ଧା 18 ବର୍ଷରୁ 27 ବର୍ଷ ଭିତରେ ପିଲା ଆପ୍ଲାଏ କରିପାରିବେ। ତେବେ ରିଲାକ୍ସେସନ୍ ରହିଛି, ଆପଣମାନେ PDFଟିକୁ ଡିଟେଲ୍ସରେ ଦେଖନ୍ତୁ, ସେଥିରେ ଆପଣମାନଙ୍କର ଏଜ୍ କ୍ରାଇଟେରିଆ ରିଲାକ୍ସେସନ୍ ମେନ୍ସନ୍ କରାଯାଇଛି। କିନ୍ତୁ ସିମ୍ପଲି 18 ବର୍ଷରୁ 27 ବର୍ଷର ପିଲାମାନେ ଏହାକୁ ଆବେଦନ କରିପାରିବେ। ତେବେ ଏହି ଫର୍ମକୁ ଅଲ୍ ଇଣ୍ଡିଆ କ୍ୟାଟେଗୋରିରେ ପିଲା ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଟେଗୋରିରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏହି ରିକ୍ରୁଟମେଣ୍ଟ ରହିଛି। ଷ୍ଟାଫ୍ ସିଲେକ୍ସନ କମିଶନ ଅଣ୍ଡରରେ ଯେଉଁ ରିକ୍ରୁଟମେଣ୍ଟ ଆସେ ତା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ରହିଥାଏ, ତେଣୁକରି ଅଲ୍ ଇଣ୍ଡିଆର ପିଲାମାନେ ଆପ୍ଲାଏ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଭାଇ ଓ ଭଉଣୀମାନେ ଏହାକୁ ଆବେଦନ କରିପାରିବେ। ତେବେ ଆପ୍ଲିକେସନଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ssc.nic.in ଅଫିସିଆଲି ସାଇଟ୍ ମାଧ୍ୟମରେ। ଏଥିରେ ଫର୍ମ ଆପ୍ଲାଏ କଲାବେଳେ UR ଏବଂ BC କାଟଗୋରୀର ପିଲାମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଆବଶ୍ୟକତା ରହିବ। SC ST PWD ଏବଂ ଫିମେଲ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଆବଶ୍ୟକତା ରହିବ ନାହିଁ। ଯେଉଁ UR OBC କାଟଗୋରୀର ପିଲାମାନେ ଏହାର ପେମେଣ୍ଟକୁ ପଇଠ କରିବେ ସେମାନେ ଅନଲାଇନ୍ ମାଧ୍ୟମରେ ଏହାର ପେମେଣ୍ଟକୁ ପଇଠ କରିପାରିବେ। ଯେତିକି ଆପଣମାନଙ୍କର ରହିବ ଇଣ୍ଟରନେଟ୍ ବ୍ୟାଙ୍କିଂ ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ଏହାର ପେମେଣ୍ଟକୁ ଡିପୋଜିଟ୍ କରିପାରିବେ। ତେବେ ଏହି ଏକ୍ଜାମକୁ କ୍ଲିୟର କରିବାକୁ ହେଲେ ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସିଜର ରହିଛି, ପ୍ରଥମେ ରିଟିନ୍ ଏକ୍ଜାମ ରହିବ ଯାହାକି କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ତାପରେ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଗୋଟେ ରହିଛି ଏବଂ PET PST ରହିବ ହାବିଲଦାର ପୋଷ୍ଟ ପାଇଁ କେବଳ, ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ହେଲା ପରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଏ ମେଡ଼ିକାଲ ଏକ୍ଜାମିନେସନ୍ କେବଳ ହାବିଲଦାର ପୋଷ୍ଟ ପାଇଁ ରହିବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ଦୁଇଟି ଯାକ ପୋଷ୍ଟ ପାଇଁ ରହିବ ଆପଣମାନଙ୍କର, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ସେଠାରେ ମୁଁ ମେନ୍ସନ୍ କରିଛି ଡିଟେଲ୍ସରେ ଆପଣମାନଙ୍କର ସିଲାବସ୍କୁ, ଯେଉଁ ଏକ୍ଜାମିନେସନ୍ ଆପଣମାନଙ୍କର ପ୍ରଥମେ କଣ୍ଡକ୍ଟ କରାଯିବ ଯାହାକି କମ୍ପ୍ୟୁଟର ବେସ୍ ଟାଇପ୍ର ରହିବ, ପେପର୍ 1 ରହିବ ଏବଂ ପେପର୍ 2 ଡେସ୍କ୍ରିପ୍ଟିଭ୍ ଟାଇପ୍ର ରହିବ। ଏଥିରେ ଆପଣମାନଙ୍କର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆସିବ ପେପର୍ 1 ଏବଂ କୋଶ୍ଚିନ୍ ଆପଣମାନଙ୍କର ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜ୍ରେ ଆସିବ। ଏଥିରେ 0.25 ନେଗେଟିଭ୍ ମାର୍କିଂ ରହୁଛି ଯାହାକି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟର ସହିତ ଦେଖିବାର ଅଛି। ଏଠି ପେପର୍ 1 ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ଯେଉଁଥିରେ କି ଆପଣମାନଙ୍କୁ ଏଠି ଆପଣମାନଙ୍କର ଯେଉଁ ଟୋଟାଲ୍ ମାର୍କ ରହୁଛି ସମ୍ପୂର୍ଣ୍ଣ ରୂପେ 100 ମାର୍କର ଏକ୍ଜାମ୍ ରହୁଛି, ଯେଉଁଥିରେ କି ଆପଣମାନଙ୍କୁ ଏଠି ଦେଖିବାକୁ ମିଳୁଛି 25-25 ମାର୍କର ଆପଣମାନଙ୍କର କୋଶ୍ଚିନ୍ ଆଟେଣ୍ଡ କରିବାକୁ ଅଛି। ଏଠି ମୁଁ ମେନ୍ସନ୍ କରିଛି ଆପଣମାନଙ୍କର ଟାଇମ୍ ସିଡ୍ୟୁଲ୍ ଯାହାକି ଆପଣମାନେ ଦେଖିନେବେ ଆମର ଅଫିସିଆଲ ସାଇଟ୍କୁ ଭିଜିଟ୍ କରିକି। ଏବଂ ଏଥିସହିତ ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ, ଆପଣମାନେ ଦେଖିପାରୁଥିବେ ଏଠି ଜେନେରାଲ ଇଂଲିଶ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼, ଜେନେରାଲ ଆୱାରନେସ୍ ଉପରୁ କୋଶ୍ଚିନ୍ ଆସିବ। ଟୋଟାଲ ଉପରେ 100 ମାର୍କର କୋଶ୍ଚିନ୍ ରହିବ, ଯେଉଁଥିରେ କି ଆପଣମାନଙ୍କୁ ଟୋଟାଲ ଉପରେ 100 କୋଶ୍ଚିନ୍ ଦେଖିବାକୁ ମିଳିବ। ଏଠି ଟୋଟାଲ ଉପରେ 90 ମିନିଟ୍ର ଆପଣମାନଙ୍କୁ ସମୟ ମିଳିବ, 90 ମିନିଟ୍ ଭିତରେ ଆପଣମାନଙ୍କୁ ପେପର୍ 1 କମ୍ପ୍ଲିଟ୍ କରିବାକୁ ପଡ଼ିବ। ନେକ୍ସଟ ଆସିବ ଆପଣମାନଙ୍କର ଡେସ୍କ୍ରିପ୍ଟିଭ୍ ଟାଇପ୍ର ପେପର୍ 2 ଏକ୍ଜାମ୍, ଯେଉଁଥିରେ କି ସବଜେକ୍ଟ ମ୍ୟାକ୍ସିମମ୍ ମାର୍କ ଡ୍ୟୁରେସନ୍ ଏଠି ମେନ୍ସନ୍ କରାଯାଇଛି। ସର୍ଟ ଏସେ, ଲେଟର ଇନ୍ ଇଂଲିଶ ଅର୍ ଏନି ଲାଙ୍ଗୁଏଜ୍ 50 ମାର୍କର ପଡ଼ିବ, ଯେଉଁଟାକୁ ଆପଣମାନଙ୍କୁ 30 ମିନିଟ୍ ବ୍ୟବଧାନରେ ଶେଷ କରିବାକୁ ପଡ଼ିବ। ଏବଂ ନେକ୍ସଟ ଯେଉଁ ପିଲାମାନେ ହାବିଲଦାର ପୋଷ୍ଟ ପାଇଁ ସିଲେକ୍ଟେଡ଼ ହୋଇଥିବେ ବା ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେଥିରେ ତ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ସେଥିରେ ଯେଉଁ PET ବା PST ଟେଷ୍ଟ ରହିବ ଆପଣମାନଙ୍କର, ଏଥିରେ ଗୋଟେ ୱାକିଂ ରହୁଛି, ସାଇକେଲିଂ ରହୁଛି, ହାଇଟ୍ ଚେଷ୍ଟ ୱେଟ୍ ଆବଶ୍ୟକତା କରୁଛି। ଏଠି ୱାକିଂରେ 1600 ମିଟର 15 ମିନିଟ୍ ବ୍ୟବଧାନରେ ଆପଣମାନଙ୍କର ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ ଏବଂ 1 କିଲୋମିଟର 20 ମିନିଟ୍ ବ୍ୟବଧାନରେ ମହିଳା ପ୍ରାର୍ଥୀମାନଙ୍କ ପାଇଁ ଆବଶ୍ୟକତା କରୁଛି। ସାଇକେଲିଂ ସେହିଭଳି 8 କିଲୋମିଟର 30 ମିନିଟ୍ ବ୍ୟବଧାନରେ ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ, 3 କିଲୋମିଟର 25 ମିନିଟ୍ ବ୍ୟବଧାନରେ ଫିମେଲ୍ କାଟେଗୋରିର ପିଲାମାନଙ୍କ ପାଇଁ। ଏଠି ହାଇଟ୍ ପୁରୁଷମାନଙ୍କ କ୍ଷେତ୍ରରେ 157.5 cm ଆବଶ୍ୟକ କରୁଛି ଏବଂ ମହିଳାମାନଙ୍କ କ୍ଷେତ୍ରରେ 152.5 cm ଆବଶ୍ୟକ କରୁଛି ଏବଂ ଚେଷ୍ଟ 86 ସ୍ତରୀରୁ 81 cm ଆବଶ୍ୟକ କରୁଛି। ୱେଟ୍ ଆପଣମାନଙ୍କର ଏଠି ଟୋଟାଲ ଉପରେ ମହିଳାମାନଙ୍କ ପାଇଁ 48 କେଜି ଆବଶ୍ୟକ କରୁଛି। ଏଠି ଆପଣମାନଙ୍କର ପୁରୁଷମାନଙ୍କ ପାଇଁ 50 କେଜିରୁ ଅଧିକ ଥିଲେ ଆପଣମାନଙ୍କ ପାଇଁ ବେଟର୍ ରହିବ। ଏଥିସହିତ ଡେସ୍କ୍ରିପ୍ସନ୍ ଆପଣମାନଙ୍କର ଯାହା ବି ଅପଡ଼େଟ୍ ରହିଛି, ଯାହା ବି ମେନ୍ସନ୍ କରାଯାଇଛି, ଏଠି ଆପଣମାନେ ଦେଖିପାରୁଥିବେ SSC ତରଫରୁ ଯେଉଁ ସିଲାବସ୍ ମେନ୍ସନ୍ କରାଯାଇଛି, ଇଂଲିଶ ଲାଙ୍ଗୁଏଜ୍, ଜେନେରାଲ ରିଜନିଂ, ଆପ୍ଟିଚ୍ୟୁଡ଼ ଏବଂ ଆପଣମାନଙ୍କର ଜେନେରାଲ ନଲେଜ୍, ଯାହା ଯାହା ସବୁ ମେନ୍ସନ୍ କରାଯାଇଛି ଏଥିରେ ଆପଣମାନେ ଚେକ୍ କରିପାରିବେ। ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଏକ ଲିଙ୍କ ଦିଆଯାଇଛି, ସେହି ଲିଙ୍କରେ କ୍ଲିକ୍ କରିକି ଆପଣମାନେ ପେଜ୍କୁ ଭିଜିଟ୍ କରନ୍ତୁ, ଯେଉଁଠି ଆପଣମାନଙ୍କୁ ଡିଟେଲ୍ସ ଅପଡ଼େଟ୍ ମିଳିଯିବ ଏବଂ ଏଠି ଆପଣମାନେ ସମ୍ପୂର୍ଣ୍ଣ କ୍ରାଇଟେରିଆକୁ ଭଲସେ ପଢ଼ନ୍ତୁ, ତାପରେ ଅନଲାଇନ୍ରେ ଫର୍ମକୁ ଆପ୍ଲାଏ କରନ୍ତୁ।
ତେବେ ପୁଣି ଥରେ କହି ରଖୁଛି ଆପଣମାନଙ୍କୁ ଫର୍ମ ପକାଇବାର ଶେଷ ତାରିଖ ରହିଛି 23/4/2022 22/3 ଆରମ୍ଭ ହୋଇଛି। ଆପଣମାନେ ଚାହିଁଲେ ଆମର ଅଫିସିଆଲ ସାଇଟ୍କୁ ଆସିକି ଫର୍ମକୁ ଆପ୍ଲାଏ କରିପାରିବେ, ଅଫିସିଆଲ ନୋଟିଫିକେସନକୁ ମଧ୍ୟ ଡାଉନଲୋଡ଼ କରିପାରିବେ ଏବଂ ଅଫିସିଆଲ ସାଇଟ୍କୁ ଭିଜିଟ୍ କରିପାରିବେ। ତେବେ ସବୁଠୁ ବଡ଼ କଥା ଯେ ଫ୍ରେଣ୍ଡସ୍, ଯଦି ଆପଣମାନେ ଡେଲି ବେସିକ୍ରେ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ଚାହୁଁଛନ୍ତି ତାହେଲେ ଆମର ଅଫିସିଆଲ ସାଇଟ୍କୁ ଭିଜିଟ୍ କରନ୍ତୁ Naukri.in। ଠିକ୍ ଅଛି ଫ୍ରେଣ୍ଡସ୍, Naukri.in ଗୁଗୁଲରେ ସର୍ଚ୍ଚ କରନ୍ତୁ, ସିଧାସଳଖ ଆମ ସାଇଟ୍କୁ ଭିଜିଟ୍ କରନ୍ତୁ। ଏଠି ଆପଣମାନଙ୍କୁ ମିଳିବ ସାରା ଓଡ଼ିଶା ସାରା ଭାରତର ଜବ୍ର ଅପଡ଼େଟ୍, ତେଣୁକରି ଡେରି କରନ୍ତୁନି। ଯଦି ଚିନ୍ତିତ ଅଛନ୍ତି ଜବ୍ର ସୂଚନା ପାଇବାକୁ ଚାହୁଁଛନ୍ତି ତାହେଲେ ଆମର ଏଇ ସାଇଟ୍କୁ ଭିଜିଟ୍ କରନ୍ତୁ ଗୁଗୁଲ ମାଧ୍ୟମରେ, ନଚେତ୍ ଆମର ଟେଲିଗ୍ରାମରେ ଜଏନ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଅପଡ଼େଟ୍ଟିଏ ଯାହାକି ଆପଣମାନଙ୍କ ସହିତ ସେୟାର କରିନେଲି। SSC MTS ବା ହାବିଲଦାର ପଦବୀର ଯେଉଁ ନିଯୁକ୍ତି ସୁଯୋଗ ବର୍ତ୍ତମାନ ଭିଡ଼ିଓରେ ଜଣାଇଲି, ଯଦି ଆପଣମାନଙ୍କ ମନରେ କୌଣସି ବି ଡାଉଟ୍ ରହିଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆମକୁ ଜଣାନ୍ତୁ, ଯାହାର ରିପ୍ଲାଏ ଆପଣମାନଙ୍କ ସହିତ ସେୟାର କରାଯିବ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନର ଭିଡ଼ିଓଟିରେ ବାସ୍ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ରୂପେ ଜଣାଇବେ। ନେକ୍ସଟ ଅପଡ଼େଟ୍ରେ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।